ଆଜି ଆମ୍ଭେମାନେ ଦେଖିବା ପାପର ଫଳ କ'ଣ। ରୋମିଓ ପୁସ୍ତକ ଅଧ୍ୟାୟ 6 ପଦ 23 ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଉପହାର ହେଉଛି ଖ୍ରୀଷ୍ଟ ଯୀଶୁଙ୍କ ସୌଭାଗିତାରେ ଅନନ୍ତ ଜୀବନ। ପାପ ଆମକୁ ଆତ୍ମୀୟ ଏବଂ ଶାଶ୍ୱତ ମୃତ୍ୟୁ ଦିଏ, କିନ୍ତୁ ଖ୍ରୀଷ୍ଟ ମାଧ୍ୟମରେ ଈଶ୍ୱର ଆମକୁ ଶାଶ୍ୱତ ଜୀବନ ଦିଅନ୍ତି। ଯେ କେହି ପାପ କରେ ସେ ଈଶ୍ୱରଙ୍କ ରାଜ୍ୟରୁ ବହିଷ୍କୃତ ହେବ। ପ୍ରଥମ କରନ୍ତୀୟ ଅଧ୍ୟାୟ 6 ପଦ 9 ଏବଂ 10 ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣୁନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରାଦାରିକ କି ସ୍ତ୍ରୀବତ୍ତାଚାରୀ କି ପୁମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।